ହାଏ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲରେ ଥିବେ। ସର୍ବପ୍ରଥମେ ଓଡ଼ିଶାବାସୀର ଭାଇ ଓ ଭଉଣୀମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍ ଦବାଇବା ଭୁଲିବେନି। ଭିଡ଼ିଓ ଏଇଥିପାଇଁ ମୁଁ ବନାଉଛି ଯେ କି ଗୋଟେ ଔଷଧୀୟ ମାନେ ବନୌଷଧି ଔଷଧ ବିଷୟରେ ମୁଁ ଭିଡ଼ିଓ ବନାଉଛି। ମୁଁ ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ। ଆପଣମାନଙ୍କ ସପୋର୍ଟ ଦରକାର, ଯେହେତୁ ଆପଣ ଯଦି ସପୋର୍ଟ ନ କରିବେ, ମୁଁ ଆଗକୁ ବି ବଢ଼ିପାରିବିନି। ଯଦି ଆପଣ ସପୋର୍ଟ କରିବେ, ତାହେଲେ ମୁଁ ଆଗକୁ ବହୁତ ବି କିଛି ଭିଡ଼ିଓ ବନେଇବି ଆଉ ବହୁତ କିଛି ବି ଲୋକମାନଙ୍କୁ ମେସେଜ୍ ଦେବାକୁ ମୁଁ ଚାହୁଁଛି ବି। ଏ ଗଛ ନାଁ କ'ଣ ମୁଁ ଜାଣିନି, କିନ୍ତୁ ଏହାଦ୍ୱାରା ମୋ ମା ବି ଭଲ ହେଇଛି, ଯେଉଁଟାକି ଆମ ମେହ ପାଇଁ ଆଉ ଯେଉଁଟା ହ୍ୱାଇଟ୍ ଯେଉଁ ପଡ଼ୁଛି, ସେଥିରେ ବି ଭଲ ହେଇଛନ୍ତି ମୋ ମା। ଆପଣମାନେ ଦେଖନ୍ତୁ, ସ୍କ୍ରିନ୍ରେ ଦେଖାଯାଉଥିବ ଏଇଟା। ଏଇ ଗଛର ନାଁ କ'ଣ ମୁଁ ଜାଣିନି। ପ୍ରାୟ ଦେଖିବାକୁ ଏଇଟା ସବୁ ଜାଗାରେ ମିଳିପାରେ। ସବୁ ମୁଁ ଭାବୁଛି ସବୁ ଜାଗାରେ ମିଳିବ, ମିଳେ ଏ। ପ୍ରାୟ ଗଛଟା ଉଚ୍ଚ ଯଦି ବଢ଼ିବ ବୋଲେ 1.5 ଫୁଟରୁ 2 ଫୁଟରୁ ଅଧିକ ହେବନି। ଭଲସେ ଦେଖନ୍ତୁ, ଏ ଗଛଟା ଏ ମେହ ରୋଗୀ ପାଇଁ ଜବରଦସ୍ତ କାମ କରୁଛି ଆଜ୍ଞା। ଆଉ ମୁଁ ବି ମୋ ମାଆଙ୍କୁ ମେଡ଼ିକାଲ ନେଇଥିଲି, ମାନେ ଏଲୋପାଥି ଖୁଆଇଥିଲି, କିଛି କମିଲାନି, କିନ୍ତୁ ଏଥିରେ ଜବରଦସ୍ତ କମୁଛି। ମୁଁ ବି ପ୍ରାୟ ଗୋଟେ କେତେ ପାଖାପାଖି 15 ଦିନ ଟ୍ରାଏ କରିକି, ସବୁ ଜଣେ ମୋତେ କହିଥିଲା ଆଉ ମୁଁ ବି ସେଇ ଗଛ, ସେଇ ସେମ୍ ପ୍ରୟୋଗ ମୁଁ କରିଲି ବି, ଟୋଟାଲି ଛାଡ଼ିଗଲାଣି। ମୋ ମା ଏବେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ଆଉ ପ୍ରଥମ ଦିନ କ'ଣ କରିବେ? ଆରେ ଯେଉଁ ପତ୍ର ଦେଖାଯାଉଛି ସ୍କ୍ରିନ୍ରେ, ଯେ ଯେଉଁ ଗଛଟା, ତାର ପତ୍ର ଆଣି ଆଉ ଦୁଇଟା କି ତିନିଟା କିମ୍ବା ଦୁଇଟା କିମ୍ବା ତିନିଟା ଗୋଲମରିଚରେ ବାଟି ସେ ପତ୍ରକୁ ଆଉ ସକାଳୁ ଭୋର ସକାଳୁ ବ୍ରସ୍ କରି ଖାଇବେ। ଅଲଗା ଖାଇବେ, ଅଳ୍ପ ପାଣି କରି ପିଇ ଦେଇପାରିବେ। ସେମିତି ସକାଳୁ ସନ୍ଧ୍ୟା ଗୋଟେ 2 ଦିନ କରିବ। ତାର ଆର ନେକ୍ସଟ ଦିନ ଆଉ 2 ଦିନ ପରେ କ'ଣ କରିବେ କି ସେଇ ପତ୍ର ସେମ୍ ସେଇ ପତ୍ରକୁ ଆଣିବ। ଏଇ ଗଛର ଯେଉଁଟା ଦେଖାଯାଉଛି, ସେଇ ଗଛକୁ ପତ୍ରକୁ ଆଣିବ, ଆହୁରି କିଞ୍ଚିତ ପରିମାଣରେ ବାଟି ଆମ ଯେଉଁ ସେଟାକୁ ଗ୍ରାଇଣ୍ଡିଙ୍ଗ କରିବ, ନଚେତ୍ ସେଇଟାକୁ ଶିଳରେ ବାଟିବ। ବାଟିକି କ'ଣ କର, ସେଥିରେ ଅଳ୍ପ ଟିକେ ମିଶ୍ରି ମିଶେଇ 2 ଦିନ ଖାଇବ। ସେଇଟା 2 ଦିନ ଖାଇବ ସକାଳୁ ସନ୍ଧ୍ୟା। ଆଉ ତାର 2 ଦିନ ନେକ୍ସଟ ଆଉ 2 ଦିନ କ'ଣ କରିବ? 2 ଦିନ ସେ ଫାଷ୍ଟ ଗୋଲମରିଚ ସାଥିରେ 2 ଦିନ ଖାଇବ, ସେକେଣ୍ଡ ମିଶ୍ରି ସାଥିରେ 2 ଦିନ ଖାଇବ। ତାପରେ ଆଉ 2 ଦିନ କ'ଣ କରିବେ? କଞ୍ଚା ହଳଦୀ ସାଥିରେ, କଞ୍ଚା ହଳଦୀ ସାଥିରେ ବାଟି, ଏଇ ପତ୍ରକୁ କଞ୍ଚା ହଳଦୀ ସାଥିରେ ବାଟି ସେ ରୋଗୀ ବି ସକାଳୁ ଖାଇବ ଓ ସନ୍ଧ୍ୟାରେ ଖାଇବ। ସେମିତି କଣ୍ଟିନ୍ୟୁ ଯଦି ଆପଣମାନେ 10 ଦିନ କରିକି, 10 ଦିନ ବି କରିବା ଦରକାର ନାହିଁ। ମୁଁ ପ୍ରାୟ ଗୋଟେ ସପ୍ତାହଟି କାମ କରିଛି। ସପ୍ତାହ ସପ୍ତାହ ଭିତରେ ବହୁତ ଭଲ ରେଜଲ୍ଟ ମିଳିଛି ଆଜ୍ଞା ଆପଣମାନଙ୍କ। ସେଇଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଭଲସେ ଦେଖନ୍ତୁ। ଏ ଗଛଟା ଆପଣ ବାଡ଼ି ବଗିଚାରେ ବି ମିଳିଯାଇପାରେ। ଯଦି ଆପଣ ଯଦି ଚିହ୍ନି ପାରିବେ ତ ଦେଖନ୍ତୁ। ମୁଁ ଜାଣିନି ଏ ଗଛର ନାଁ କ'ଣ, କିନ୍ତୁ ବହୁତ ଉପକାରୀ ଜିନିଷ। ମୋର ମୁଁ ଉପକାରୀ ହେଇଛି, ମା ମୋର ଉପକାରୀ ହେଇଛନ୍ତି, ମୁଁ ଜାଣିଛି ସେଇଟା।